ମୁଁ ଶ୍ରୀ ରଞ୍ଜନ କୁମାର ନାୟକ, ପ୍ରଧାନ ଶିକ୍ଷକ ସରକାରୀ ଆଶ୍ରମ ବିଦ୍ୟାଳୟ ଅସ୍ତପୁର। ଆଜି ଆମ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ସହିତ ଖଡ଼ିଛୁଆଁ ଦିବସ ପାଳନ କରାଯାଉଛି। ଆଜିର ଦିନରେ ପିଲାମାନଙ୍କୁ ନୂଆ କରି ନାମ ଲେଖା ହେଉଛି ଏବଂ ନାମ ଲେଖା ପରେ ପିଲାଙ୍କୁ ବ୍ୟାଚ୍ ପରିଧାନ କରି ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଚନ୍ଦନ ଟିପା ଲଗାଇ ତାଙ୍କୁ ମୁଖ୍ୟ ଫାଟକରୁ ଆମର ସାକ୍ଷରତା ଷ୍ଟଲ୍ ପର୍ଯ୍ୟନ୍ତ ସୁସଜ୍ଜିତ ସାକ୍ଷରତା ଷ୍ଟଲ୍ ପର୍ଯ୍ୟନ୍ତ ତାଙ୍କୁ ଅଣାଗଲା। ହୁଳହୁଳି ଶଙ୍ଖନାଦରେ ତାଙ୍କୁ ଅଣାଗଲା। ଆଣିଲା ପରେ ସେଠାରେ ଆମର ଗୁରୁମା ମାନେ ତାଙ୍କୁ ଚନ୍ଦନ ଟିପା, ବରକୋଳି, ଦୁବ ଘାସ, ଅରୁଆ ଚାଉଳ ମୁଣ୍ଡରେ ଦେଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ଖଡ଼ିଛୁଆଁ ଆରମ୍ଭ କଲେ। ତାପରେ ଖଡ଼ିଛୁଆଁ ପରେ ତାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଏହାପରେ ଆମର ଅଭିଭାବକ, ପ୍ରାକ୍ତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ରେସିଡେନ୍ସିର ସମସ୍ତ ମେମ୍ବର ବାପା ମାନଙ୍କୁ ନେଇ ବୈଠକ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଆକ୍ଟିଭିଟି କାର୍ଯ୍ୟ ଆରମ୍ଭ ହେବ। ପିଲାମାନଙ୍କୁ ଆମର ବିଦ୍ୟାଳୟ ପରିବେଶ ବୁଲାଯିବ। ଆମ ଯେଉଁ ସୁସଜ୍ଜିତ ଗୃହରେ 3ଟି ଷ୍ଟଲ୍ କରାଯାଇଛି। ଗୋଟେ ହେଲା ସାକ୍ଷରତା ଷ୍ଟଲ୍, ଗୋଟେ ହେଲା ସଂଖ୍ୟା ଜ୍ଞାନ ଷ୍ଟଲ୍ ଏବଂ ଗୋଟେ ସୃଜନାତ୍ମକ ଷ୍ଟଲ୍। ଏହି ଭାବରେ ପିଲାମାନେ 4 ଦିନ ଧରି ସେଇ ଷ୍ଟଲ୍ ମାଧ୍ୟମରେ ତାଙ୍କର ଶିକ୍ଷା ପ୍ରକ୍ରିୟା ଚାଲିବ, ଆନନ୍ଦମୟ ଶିକ୍ଷା ଚାଲିବ। ପିଲାମାନେ ସ୍କୁଲରେ ପରିବେଶ ସହିତ ପରିଚିତ ହେବେ। ସ୍କୁଲରେ ଥିବା ଶୌଚାଳୟ, ଗାଧୁଆ ଘର, ଆମର ୱାଟର ଷ୍ଟେସନ, ଅଫିସ ଗୃହ, ରୋଷେଇ ଘର ସବୁ ସେମାନେ ବୁଲି ସିନିୟର ପିଲାଙ୍କ ସହିତ ବୁଲି ସେ ଦେଖେ।